ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ବିନ୍ଦାସରେ ଥିବେ। ତ ସମୟ ବର୍ତ୍ତମାନ ପାଖାପାଖି ହେଇଗଲାଣି ସାଢ଼େ ଗୋଟାଏ, 2ଟା। ତ ବର୍ତ୍ତମାନ ମୁଁ ବସିଯାଇଛି ଖାଇବା ପାଇଁ। ତ ଖାଇବାର ଆଜି କ'ଣ ନେଇଛି, ତ ନିହାତି କହିବି ଆପଣମାନଙ୍କୁ। ତ ଆଜି ସକାଳୁ ଗୋଟେ ବଢ଼ିଆ ଜିନିଷଟେ ଘଟିଲା ମୋ ସହିତ। ତ ଏମିତି ବି କାହା ସହିତ ଘଟିଛି, ତ ନିହାତି ଆପଣମାନେ କହିପାରିବେ। ତ ମୁଁ ଗାଧେଇବା ପାଇଁ ଜଷ୍ଟ ପାଣି ବସେଇଛି। ସକାଳୁ ଯେହେତୁ ଅତ୍ୟଧିକ ଶୀତ ପଡ଼ୁଛି, ଥଣ୍ଡା ଲାଗୁଛି, ତ ଗାଧେଇବା ପାଇଁକି ମୁଁ ଟିକେ ପାଣି ବସେଇ ଦେଇଥିଲି। ତ ପାଣି ବସେଇବା ସମୟରେ ଗ୍ୟାସ୍ଟା ମୋର ସରିଗଲା। ତ ଗ୍ୟାସ୍ଟା ଯେହେତୁ ସରିଗଲା, ମାନେ ମୁଁ ଆଉ କେମିତି କ'ଣ କରିବି, ମାନେ ମୁଁ ନିଜେ ବି କିଛି ଚିନ୍ତା କରିପାରିଲିନି। କାହିଁକିନା ମୋ କତିରେ ଆଉ ମାନେ ସେକେଣ୍ଡ ଅପସନ୍ କିଛି ନାହିଁ ଯେ କିଛି କ'ଣ କରିକିନା ପାଣିଟାକୁ ଟିକେ ଗରମ କରିବା ପାଇଁ। ତ ଏମିତିରେ ବି ଲାଇନ୍ ବି ଆଜି କଟି ଯାଇଛି। ତ ଦୁଇଟା ଆଜି ପ୍ରୋବ୍ଲେମ୍ ଯେହେତୁ ହେଇଯାଇଛି। ତ ଲାଇନ୍ ଥିଲେ ହୁଏତ ଟିକେ ପାଣି କଏଲରେ ଗରମ କରିକିରି ବି ଗାଧେଇ ହେଇଥାନ୍ତା। ତ ଗାଧେଇ ବି ଆଜି ହେବା ପାଇଁ ବହୁତ ଲେଟ୍ ହେଇଗଲା, ଯେହେତୁ ପାଣି ଆଉ ତ ଗରମ କରି ହେଲାନି। ତା ଭିତରେ ଝିଅର ବି ସ୍କୁଲ ଟାଇମ୍ ହେଇଯାଇଥିଲା, ତ ରୋଷେଇବାସ ବି ସମୟ ହେଇଯାଇଥିଲା। ତ ଅଲରେଡ଼ି ରୋଷେଇବାସ ଯେହେତୁ ଝିଅର ବି ଟାଇମ୍, ତା ବାପାଙ୍କର ବି ଟାଇମ୍, ତ ସମସ୍ତଙ୍କର ଯେହେତୁ ଖାଇବା ପିଇବା ଟାଇମ୍, ତ ମୁଁ ଟିକେ ଗାଧେଇବା ଲେଟ୍ କରିଦେଇଥିଲି। ତ ପ୍ରଥମେ ଆଗ ରୋଷେଇଟା କରିଦେଇଥିଲି। ତ କିଛି ସମୟ ପରେ ତାପରେ ହଜବେଣ୍ଡ ଯାଇ ଗ୍ୟାସ୍ଟାକୁ ବି ଆଣିକି ଆସିଲେ। ଆସିଲା ପରେ ସମୟ ବହୁତ ଲେଟ୍ ହେଇଥିଲା, 10ଟା 10:30 ପାଖାପାଖି ହେଇଥିଲା। ଯେହେତୁ ମୋତେ ରୋଷେଇ କରିବାଟା ଆଗ ଜରୁରୀ ଥିଲା, ମୁଁ ରୋଷେଇ ବି କରିଦେଇଥିଲି। ତ ତା ସହିତ ମାନେ ମୋର ମାନେ ଖାଇବା ଟାଇମ୍ ବି ଆଉ କିଛି ଜଳଖିଆ ବି ସକାଳୁ ଆଉ ଖାଇ ହେଲାନି, ଯେହେତୁ ମୁଁ ଗାଧେଇ ନଥିଲି। ମୋତେ ତ ଖାଇବାକୁ ଏମିତି ଭଲ ଲାଗେନା, ତ ମୁଁ ଆଉ ଖାଇ ବି ନଥିଲି। ତ ଚାଲନ୍ତୁ ଦେଖିବା, ବର୍ତ୍ତମାନ ଭୋକ ଜୋର ଲାଗିଲାଣି। ତ ବର୍ତ୍ତମାନ ମୁଁ ଖାଇବା ପାଇଁ ସବୁ ନେଇ ଆସିଛି। ତ ଆଜି ମୋ ଖାଇବାରେ କ'ଣ ଅଛି, ତ ନିହାତି ଆପଣମାନଙ୍କ ସହିତ ପ୍ରଥମେ ସେୟାର କରିଦେବି। ତ ଦେଖିପାରୁଥିବେ, ତ ଆଜି ମୋ ପାଇଁ ରଖିଦେଇଥିଲି ଭାତ। ଯେହେତୁ ଶୀତ ଥଣ୍ଡାରୁ ଖାଇବାକୁ ଇଚ୍ଛା ହେଉନି, ତ ବେଶୀ କେହି ଭାତ ତ ଖାଇପାରୁନାହାନ୍ତି। ତ ଭାତ ଦୁଇଟା ବଳିଥିଲା, ତ ଏଇଟା ମୁଁ ରଖିଦେଇଛି, ପଖାଳ ଭାତ କରିଦେଇଛି। ତା ସହିତ ଏଇଟା ଭେଣ୍ଡି ବାଦାମ ପକେଇକି ଭେଣ୍ଡିଟାକୁ ମୁଁ ଭାଜିଛି। ତ ଆପଣମାନେ ଦେଖିପାରୁଥିବେ, ଭେଣ୍ଡି ଆଉ ବାଦାମ ପଡ଼ିକିରି ଭଜା ହେଇଛି। ତାର ରେସିପିଟା ବି ମୁଁ ମୋ ଭିଡ଼ିଓରେ ଆଗରୁ ଥରେ ପକେଇ ଦେଇଥିଲି। ତ ଆପଣମାନେ ଯଦି ଚାହିଁବେ ବାଦାମ ଭେଣ୍ଡି ଭଜା ରେସିପିଟା ଦେଖିବା ପାଇଁ, ନିହାତି ଆପଣମାନେ ମୋ ଚ୍ୟାନେଲରେ ଯାଇ ଦେଖିପାରିବେ। ତା ସହିତ ଏଠି ଝୁଡ଼ଙ୍ଗ ଛୁଇଁ, ବାଇଗଣ ଆଉ ଆଳୁର ଭଜା ଟିକେ କରିଦେଇଥିଲି। ତ ଆଉ ପିଲାମାନଙ୍କ ପାଇଁ ତ ନିହାତି କରିଦେଇଛି ଗରମ ଭାତ ରୋଷେଇ। ତ ଦେଖିପାରିଲେ ଆଜିର ଖାଇବାର ରେସିପିଟା ତ କ'ଣ ଥିଲା। ଆଉ ଆଜିର ଖାଇବା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଥରେ କମେଣ୍ଟ କରନ୍ତୁ। ଆଉ ଶୀତ ଦିନରେ କେଉଁମାନଙ୍କୁ ପଖାଳ ଖାସ କରି ଖାଇବାକୁ ଭଲ ଲାଗେ? ଯେହେତୁ ସକାଳୁ ତ କେବେ ପଖାଳ ଖାଇ ହେବନି, ତ ସେଥିପାଇଁ ମୁଁ ଆଜି ଦ୍ୱିପହରରେ ପଖାଳଟାକୁ ଖାଇ ଦେଇଛି, ମାନେ ଖାଇବା ପାଇଁ ନେଇ ଆସିଛି। ତ ଆପଣମାନଙ୍କୁ କେଉଁମାନଙ୍କୁ ପଖାଳ ଖାଇବାକୁ ନିହାତି ଭଲ ଲାଗୁଥିବ, ତ ତାହେଲେ ନିହାତି ସେମାନେ ମୋ ସହିତ ଆସି ଯୋଡ଼ି ହୁଅନ୍ତୁ। ତ ପଖାଳ ଖାଇବାର ମଜା ଟିକେ ନେବା, ମାନେ ଅଲଗା କିଛି ଲାଗିବ, ନିହାତି ଭଲ ବି ଲାଗିବ। ତ ଚାଲନ୍ତୁ, ବର୍ତ୍ତମାନ ଯିବା, ଖାଇବା ଷ୍ଟାର୍ଟ କରିବା। ତ ଦେଖିବା ଆଜି ଖାଇବାଟା କେମିତି କ'ଣ ଲାଗୁଛି। ମୁଁ ପ୍ରଥମେ ଆଗ ଟିକେ ଭେଣ୍ଡି ଆଉ ବାଦାମ ଟିକେ ଟେଷ୍ଟ କରିବି, କେମିତି ଲାଗୁଛି ଦେଖିବି। ଭେଣ୍ଡି ଆଉ ବାଦାମର ଭଜାଟା ବହୁତ ବଢ଼ିଆ ହେଇଛି। ତ ଭେଣ୍ଡି ଆଉ ବାଦାମ ଯେଉଁ ରେସିପିଟା ମୁଁ ବନେଇଛି, ତା ଦେହରେ ମୁଁ ପକାଇ ଦେଇଛି ମାନେ ରସୁଣ, ତା ସହିତ କଞ୍ଚା ଲଙ୍କା ଛେଚା ହେଇକିରି ଦିଆହେଇଛି, ପିଆଜ ମଧ୍ୟ ତା ଦେହରେ ଟିକେ ଫୁଟା ହେଇଛି। ଆଉ ବାଦାମ ଗ୍ରାଇଣ୍ଡରରେ ସେଟା ଗୁଣ୍ଡ କରିକି ପକେଇଲେ ତ ବହୁତ ବଢ଼ିଆ ଲାଗେ। ଯେହେତୁ ଆଜି କରେଣ୍ଟ ନାହିଁ, ଏତେବେଳ ହେଲାଣି କରେଣ୍ଟ ବି ଆସିନାହିଁ, ତ ମୁଁ ତାକୁ ଟିକେ ହେମଦସ୍ତାରେ ଛେଚିକିନା ଗୁଣ୍ଡ ଗୁଣ୍ଡ କରିକି ତା ଦେହରେ ପକେଇ ଦେଇଥିଲି। ତ ଆପଣମାନେ ଦେଖିଲେ। ତ ମୁଁ ତ ବର୍ତ୍ତମାନ ଖାଇବା ଷ୍ଟାର୍ଟ କଲିଣି। ତ ଆପଣମାନେ ଯଦି ଖାଇନାହାନ୍ତି, ତ ନିହାତି ଜଲ୍ଦି ଜଲ୍ଦି ଯାଇ ଖାଇଦିଅନ୍ତୁ। ଆଉ ଖାଇକିରି ଆପଣମାନେ କେମିତି ଲାଗୁଛି, ଶୀତ ଦିନ ଶୀତଟା କେମିତି ପଡ଼ିଛି, ତ ଗାଁରେ ଶୀତଟା ବେଶୀ ଲାଗୁଛି ନା ସହରରେ ଶୀତଟା ବେଶୀ ଲାଗୁଛି? ମୋତେ ଲାଗୁଛି ସହରରେ ଶୀତଟା ବେଶୀ ଲାଗୁଛି, କାହିଁକି ନା ଯେହେତୁ ଏଠି ଶୀତ ଲାଗୁଛି ବୋଲି ମୋତେ ଫିଲ୍ ହେଉଛି ଯେ ଶୀତଟା ଅଧିକା ହେଉଛି। ତ ଆପଣମାନେ ନିହାତି କହିବେ, ଗାଁ ଏରିଆରେ ବେଶୀ ଶୀତ ଲାଗୁଛି ନା ସହର ଏରିଆରେ ବେଶୀ ଶୀତ ଲାଗୁଛି? ତ ଲାଗୁଛି ଗାଁରେ ତ ଯେହେତୁ ଗଛ ବୃଛ ବହୁତ ରହିଛି, ତ ଶୀତ ସେଠି ବି ମଧ୍ୟ ବହୁତ ହେଉଥିବ। ଆଉ ଯଦି ଶୀତ ବେଶୀ ଲାଗୁଥିବ, ତାହେଲେ ନିହାତି ମୋତେ କମେଣ୍ଟ କରି କହିବେ କି କେଉଁଠି ଆକ୍ଚୁଆଲି ଶୀତଟା ବେଶୀ ଲାଗୁଛି। ଯିଏ ଯେଉଁଠି ରହିବ, ତାକୁ ଶୀତର ପ୍ରଭାବଟା ସେଠି ବେଶୀ ତ ନିହାତି ଲାଗିବ। ଠିକ୍ ଅଛି, ମୋର ତ ଖାଇବା ସମୟ ହେଇଗଲାଣି, ମୁଁ ବି ଖାଇବି। ତ ଯଦି ମୋର ଆଜିର ଖାଇବା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।